ଆଜିକୁ ଫୋନ୍ ଆଇଛି ରିଏଲମି C12 ମଡ଼େଲ ଦେଖିଲ ଆଇଛି ଆଜି କହିଲା ଯେ ଛାଲୁ ନାଇଁ ଭାଇ ବୋଲି କହିଲା ଦେଖିବା କ'ଣ ହେଇଛି ଫୋନ୍ ସେଭିଂ ପାୱାର ମୋଡ଼ କ'ଣ ହେଇଯାଇଛି ବ୍ୟାଟେରୀ ସେଭିଂ ମୋଡ଼ଟା ଗୋଟେ ହେଇଯାଇଛି ଦେଖିଲ ସବୁ ଅଛି ଚାଲିଛି ଅଧିକା କ'ଣ ନେଇକି ସେମ୍ ପ୍ରୋବ୍ଲେମ୍ ବାହାରିବ ରିଏଲମିରେ ହେଲା ଏମିତି ହେଇଥିଲେ କ'ଣ କରିବ ତୁମେ ହେଲା ଦେଖିଲ ଏଇଠି ଗୋଟେ ବଟନ୍ ଦେଖାଯାଉଛି ଏଇଠି ଏଇଟା କ୍ଲିକ୍ କର ଫାଷ୍ଟ ହେଲା ଏବେ ଦେଖାଇଲା କ'ଣ ଦେଖାଇଲା ଇଟା ସୁପର ପାୱାର ସେଭିଂ ମୋଡ଼ ଏଇଟା କ୍ଲିକ୍ କର ଦେଖିଲା ସଫା ହେଲା